ଦେଖନ୍ତୁ, ରାଜ୍ୟରେ 9 ମାସ ଭିତରେ ସରକାରଙ୍କର 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି। ତା ଭିତରେ ବହୁ ନାବାଳିକା, ଯେଉଁମାନେ ଆଦିବାସୀ ଦଳିତ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ସେମାନେ ଗର୍ଭବତୀ ହେଇଛନ୍ତି। ସରକାରଙ୍କର ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ମଧ୍ୟ ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି। ଲକ୍ଷ୍ମୀପୁରରେ, ଚିତ୍ରକୁଣ୍ଡାରେ, ବିଭିନ୍ନ ଜାଗାରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆଦିବାସୀମାନଙ୍କୁ, ହରି ଦଳିତମାନଙ୍କୁ, ଚାଷୀ ପରିବାରକୁ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଭାବରେ ଯେ ଏଇ ମହିଳାମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସ୍ୱତନ୍ତ୍ର ଭାବରେ ତାପରେ ଆଇନ ନ ଆଣିବେ ଏବଂ ତୁରନ୍ତ ଯେଉଁମାନେ ଯେଉଁମାନଙ୍କୁ ଆଜି ଆଦିବାସୀ ଦଳିତ ମହିଳାମାନଙ୍କୁ ଯେଉଁମାନେ ଅତ୍ୟାଚାରୀ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କଥା ହେଲା ପରେ ମଧ୍ୟ ହାଉସ୍ରେ, ଗୃହରେ, ପବିତ୍ର ଗୃହରେ ଗୋଟେ ଷ୍ଟେଟମେଣ୍ଟ ରଖିନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା।